ନମସ୍କାର। ବାଲିଗୁଡ଼ା ମହୋତ୍ସବରେ କୁଇକୋଳ ସମାଜକୁ ଅଣଦେଖତ ପ୍ରଦର୍ଶନ ଓ ଆଦିବାସୀଙ୍କ କଳା, ସଂସ୍କୃତି, ପରମ୍ପରା ମହୋତ୍ସବରେ ସ୍ଥାନ ନ ପାଇଥିବାରୁ କୁଇ ସମାଜର କର୍ମକର୍ତ୍ତାମାନେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଆବେଦନ ପତ୍ର ଦେବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ପୁନଶ୍ଚ କୁଇକୋଳ କର୍ମକର୍ତ୍ତାଙ୍କ ସହ କୁଟିକିଆ ସରପଞ୍ଚ ଦୟାନିଧି ମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠି ଦାୟିତ୍ୱରେ ଥିବା ବିଡିଓ ନରେଶ ଚନ୍ଦ୍ର ଶବର କୁଇ ସମାଜର କର୍ମକର୍ତ୍ତାଙ୍କ ସହ ସରପଞ୍ଚକୁ ଦେଖି ବିଡିଓ ତାଙ୍କୁ ଏକାକୀ ସେଠି ଦାୟିତ୍ୱରେ ଥିବା ବିଡିଓ ନରେଶ ଚନ୍ଦ୍ର ଶବର କୁଇ ସମାଜର କର୍ମକର୍ତ୍ତାଙ୍କ ସହ ସରପଞ୍ଚକୁ ଦେଖି ବିଡିଓ ତାଙ୍କୁ ଏକାକୀ ରାଗରେ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସରପଞ୍ଚକୁ କହିଥିଲେ, "ତୁ କିଏ ଏ କୁଇ ସମାଜର? ବେଶୀ ଦେଖେଇ ହଉଛୁ ପରା। ଏ ରାଜନୀତି ବନ୍ଦ କର, ତତେ ସରପଞ୍ଚ ପଦବୀରୁ ହଟେଇ ଦେବି" ବୋଲି ବିଡିଓ ଖଡ଼ା ଧମକ ଦେଇଥିଲେ ବୋଲି ସରପଞ୍ଚ ଦୟାନିଧି ମଲ୍ଲିକ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରେସ ମିଟ୍ କରିବା ସହ ସରପଞ୍ଚକୁ ଧମକ ଦେବା ପ୍ରତିବାଦରେ କୁଇକୁଳ ସମିତି ପକ୍ଷରୁ ଆସନ୍ତା 9 ତାରିଖ ଦିନ କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି ଏବଂ ବିଡିଓଙ୍କୁ ତୁରନ୍ତ ବହିଷ୍କାର କରିବା ସହ ଗିରଫ କରାଯାଉ ବୋଲି କହିଛନ୍ତି। ତୁ ତ ସବୁବେଳେ ଜାଣିନୁ ଜାଣିନୁ ବୋଲି କହୁଛୁ, ହେଲେ ତୁ ଆଜି ସବ୍ କଲେକ୍ଟର ଅଫିସରେ କ'ଣ ପାଇଁ ଯାଇଛୁ? ଏକଥା ଯେତେବେଳେ ମୁଁ କହିଲେ, ମୁଁ କହିଲି, ଦେଖନ୍ତୁ ସାର୍, ଗୋଟେ ବାଲିଗୁଡ଼ା ମହୋତ୍ସବ ହେଉଛି। ମୁଁ ଯେହେତୁ କୁଇ ସମାଜର ଜଣେ କାର୍ଯ୍ୟକର୍ତ୍ତା ଆଉ ଆଗକୁ ବି ମୁଁ କାର୍ଯ୍ୟକର୍ତ୍ତା ହେଇ ରହିବି, ଯେହେତୁ କୁଇ କମ୍ୟୁନିଟି ପାଇଁ ମୁଁ କାମ କରୁଛି, ତାର ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ସେ ବିଭିନ୍ନ ଆଡ଼ୁ ଯେତେବେଳେ ଦର୍ଶେଇଲା, ପଣ୍ଡିତ ଭଳିଆ ଦେଖେଇ ହେଉଛୁ, ବେଶୀ ଦାଦାଗିରି ହେଉଛୁ, ଯେଉଁ ମାନେ ନେତାଗିରି ଦେଖେଇ ହେଉଛୁ, ଏଭଳି ଭାବରେ ସେ ଯେତେବେଳେ କହିଲେ, ମୁଁ କହିଲି, ସାର୍, ଏତେ କଥା ନାହିଁ। କଥା ହେଉଛି, ପର୍ଦ୍ଦା ମୋତେ କୋଉଥିପାଇଁ ଡାକିଛନ୍ତି?